ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଘୂର୍ଣ୍ଣିବଳୟ ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ପ୍ରବଳ ରାତି ପ୍ରବଳ ସେଚିବ ବର୍ଷା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏବେ ସକ୍ରିୟ ରହିଛି ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୁଧବାର ଅର୍ଥାତ୍ ଆଜି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ ସମ୍ବଲପୁର ଦେବଗଡ଼ ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ମୟୂରଭଞ୍ଜରେ ବର୍ଷାର ପ୍ରଭାବଟି ଅଧିକ ରହିବ ଏହିସବୁ ଜିଲ୍ଲାରେ ସତର ଏଗାର ସେଣ୍ଟିମିଟର ପର୍ଯ୍ୟନ୍ତ ସମ୍ଭାବନା ଥିବାରୁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ସେହିପରି ପନ୍ଦର ତାରିଖ ପାଇଁ ମଧ୍ୟ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ସୁନ୍ଦରଗଡ଼ ସମ୍ବଲପୁର ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି ତା ସହିତ ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ କୋରାପୁଟ ମାଲକାନଗିରି ରାୟଗଡ଼ା ନବରଙ୍ଗପୁରରେ ତୁଆକୁ ଥୁଆ ବର୍ଷା ହେବ ଏହି ସମୟରେ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି ପରବର୍ତ୍ତୀ ଖବର ମୋଦି ସରକାର କଲେ ବଡ଼ ଘୋଷଣା ସତର ତାରିଖରୁ ମିଳିବ ସୁଭଦ୍ରା ଟଙ୍କା ତେବେ ସେପ୍ଟେମ୍ବର ମାସ ସତର ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ସେପ୍ଟେମ୍ବର ମାସ ସତର ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଦିବସ ପଡ଼ୁଥିବାରୁ ଏହି ଶୁଭଦିନରେ ପିଏମ୍ ମୋଦି ରାଜ୍ୟବାସୀମାନଙ୍କୁ ଏକ ଭେଟି ଦେବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାରେ ସର୍ବାଧିକ ହିତାଧାରୀକାରୀମାନେ ରହିବେ ଏନେଇ ପନ୍ଦର ତାରିଖରେ ଏସ୍ଓ ପି ଜାରି କରାଯିବ ଜନସାଧାରଣଙ୍କ ତରଫରୁ ମତାମତ ମଧ୍ୟ ନିଆଯିବ ରାଜ୍ୟର ମହିଳାମାନଙ୍କର ବିକାଶ ପାଇଁ ଯାହା ସବୁ ଆବଶ୍ୟକ ତାକୁ ରାଜ୍ୟ ସରକାର ପୂରଣ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ତେବେ ସୁଭଦ୍ରା ଯୋଜନା ଅନୁସାରେ ସମସ୍ତ ମହିଳାମାନଙ୍କୁ ପଚାଶ ହଜାର ଟଙ୍କାର କ୍ୟାସ୍ ଭାଉଚର ମିଳିବାକୁ ଯାଉଛି ପରବର୍ତ୍ତୀ ଖବର ସରକାରଙ୍କ ରାକ୍ଷୀ ଭେଟି ଦୁଇ ଦିନ ମାଗଣାରେ ବସ୍ ଯାତ୍ରା କରିବେ ରାଜ୍ୟର ମହିଳା ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥର ରକ୍ଷାବନ୍ଧନ ଉତ୍ସବ ଅବସରରେ ରାଜ୍ୟର ମା' ଏବଂ ଭଉଣୀମାନଙ୍କ ପାଇଁ ବସ୍ ଯାତ୍ରା ମାଗଣା କରିଛନ୍ତି ଅଗଷ୍ଟ ଅଠର ତାରିଖ ମଧ୍ୟରାତ୍ରି ବାରଟାରୁ ଉଣେଇଶ ତାରିଖ ମଧ୍ୟରାତ୍ରି ବାରଟା ପର୍ଯ୍ୟନ୍ତ ମହିଳାମାନେ ରୋଡ଼ୱେଜ୍ ବସ୍ରେ ମାଗଣା ଯାତ୍ରା କରିପାରିବେ ତେବେ ଏହାକୁ ଦେଖି ଖୁବ୍ ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ବସ୍ ସେବା ମାଗଣା ଦୁଇ ଦିନ କରିବାକୁ ଯାଉଛନ୍ତି ପରବର୍ତ୍ତୀ ଖବର ଆସିବ ଆଦର୍ଶ ସୌର ଗ୍ରାମ ମୁକ୍ତ ବିଜୁଳି ଯୋଜନା ତେବେ ପ୍ରଧାନମନ୍ତ୍ରୀ ସୌର ଘର ଅଧୀନରେ ଆଦର୍ଶ ସୌରଗ୍ରାମ ମୁକ୍ତ ବିଜୁଳି ଯୋଜନାଟି କାର୍ଯ୍ୟକାରୀ ହେବାକୁ ଯାଉଛି ଏ ନେଇ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଏଥିରେ ପ୍ରତି ଜିଲ୍ଲାର ବିଜେତା ଗ୍ରାମକୁ ଏକ କୋଟିର କେନ୍ଦ୍ରୀୟ ଅନୁଦାନ ମିଳିବ ଏଥିରେ ପ୍ରତି ଜିଲ୍ଲାର ଗୋଟିଏ ଆଦର୍ଶ ସୌର ଗ୍ରାମ ଗଠନ ଉପରେ ଏବେ ଗୁରୁତ୍ୱ ଦିଆଯାଇଅଛି ସୌରଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଶକ୍ତି ଆତ୍ମନିର୍ଭରଶୀଳତା ଦିଗରେ ଗ୍ରାମବାସୀଙ୍କୁ ସଶକ୍ତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଏଥିରେ ମୋ ଟାଠଶହ କୋଟିର ବ୍ୟବରାଦ ମଧ୍ୟ କରାଯାଇଅଛି ଯାହାଦ୍ୱାରା ମନୋନୀତ ସୌର ଗ୍ରାମ ଗୁଡ଼ିକ ଏକ କୋଟି ଟଙ୍କା ଲେଖାଏଁ ସହାୟତା ପାଇବାକୁ ଯାଉଛନ୍ତି ପରବର୍ତ୍ତୀ ଖବର ବୋର୍ଡ଼ ପକ୍ଷରୁ ଦିଆଗଲା ସ୍ପଷ୍ଟ ସୂଚନା ଅଗଷ୍ଟ ସତର ତାରିଖରେ ହେବ ଓ ଟି ଟି ପରୀକ୍ଷା ତେବେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ତାରିଖ ଏବେ ଘୁଞ୍ଚିବ ନାହିଁ ଅଗ ସତର ତାରିଖରେ ହେବ ଓଟି ଇଟି ପରୀକ୍ଷା ଏ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏବେ ସ୍ପଷ୍ଟ କରାଯାଇଅଛି ଓଟି ଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଇଥିବା ବେଳେ ସେ ବାବଦରେ ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି ଏହା ଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ଦେବେ ସେ ନେଇ ଏବେ ହଜାର ହଜାର ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି ସୂଚନା ମୁତାବକ ଅଗଷ୍ଟ ସତରରେ ଓ ଟି ଟି ଭଳି ବିଭିନ୍ନ ନିଯୁକ୍ତି ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକର ପରୀକ୍ଷା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନ ଦ୍ୱାରା ଅଗଷ୍ଟ ବାରରୁ କୋଡ଼ିଏ ତାରିଖ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତିର ସାକ୍ଷାତକାର ପରୀକ୍ଷା ରାଜ୍ୟ ବାହାରର ବିଭିନ୍ନ ୟୁନିଭର୍ସିଟି ଅଧୀନରେ ବିଏଡ଼ କରୁଥିବା ପ୍ରାର୍ଥୀମାନଙ୍କର ସେମିଷ୍ଟର ପରୀକ୍ଷା ଏବଂ ଉତ୍କଳ ୟୁନିଭର୍ସିଟି ସମେତ ବହୁ ୟୁନିଭର୍ସିଟିରେ ମଧ୍ୟ ସେହିଦିନ ପରୀକ୍ଷା ତାରିଖ ରହିଛି পরবর্তী খবর পোস্টাল এই যোজনার মাত্র দশ হাজার টঙ্কা জমারে মিলি লক্ষ লক্ষ টঙ্কা তে এন পি এস জমা করা সর্বনিম্ন পরিমাণ হোক এক হাজার টাকা যে আপনার এক হাজার টাকা গুণরে যেত টাকা জমা করে পেত জমা করে বিভাগ অসি সি অধীন জমা হয়ে দিয়াছি এনএসি রপনকর জমা হয়ে টাকা জমা তারিখ ঠুক পাঁচ বর্ষ পরে সম্পূর্ণ হব আপনার সাত পয়েন্ট সাত প্রত রিট পাইবে ডাকর এন পি এস যোজনের বার্ষিক সাত পয়েন্ট সাত দিয়া ছোট সঞ্চয় যোজনা অধীন যদি আপনার পাঁচ বর্ষপ্রাই দশ হাজার টঙ্কা বিনিয়োগ করতে তবে জমা পরিপকৃত হওয়া পরে আপনার চৌদ হাজার চারশ ন এতে আপনার মূল পরিমাণ হচ্ছে দশ হাজার ଯେଉଁଥିରେ ରିଟର୍ଣ୍ଣ ଭାବରେ ଚାରି ହଜାର ଚାରିଶହ ନବେ ଟଙ୍କା ପାଇବେ ପରବର୍ତ୍ତୀ ଖବର ଶସ୍ତାରେ ମିଳିବ ଡିଜେଲ୍ ଗାଡ଼ିର ମାଇଲେଜ ମଧ୍ୟ ଦେଖାଇବ ଅଧିକ ତେବେ ଡିଜେଲ୍ରେ ଗାଡ଼ି ଚଢ଼ାଉଥିବା ଗ୍ରାହକମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର ଏଣିକି ଶସ୍ତାରେ ମିଳିବ ତେଲ ସରକାର କରୁଛନ୍ତି ଏକ ବଡ଼ ପ୍ଲାନ୍ ପେଟ୍ରୋଲ ଇଥାନଲ୍ ମିଶ୍ରଣ ପାଇଁ ପ୍ରସ୍ତୁତିରେ ମଧ୍ୟ ସରକାର ଏକ ଘୋଷଣା କରିଛନ୍ତି ଯେ ଡିଜେଲ୍ରେ ପାଞ୍ଚ ପ୍ରତିଶତ ଇଥାନଲ ମଧ୍ୟ ମିଶ୍ରିତ ହେବ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମସ୍ତ ସମ୍ପୃକ୍ତ ମନ୍ତ୍ରୀ ଏବଂ ଅଧିକାରୀଙ୍କ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ପରିବେଶକୁ ସୁରକ୍ଷିତ କରିବା ଏବଂ ତେଲ ଉପରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପରବର୍ତ୍ତୀ ଖବର ଜିଓ ଏୟାରଟେଲ୍ ଠାରୁ ଅନେକ ଗୁଣ ଶସ୍ତା ବିଏସ୍ଏନ୍ଏଲ୍ର ରହିଛି ଏହି ପ୍ଲାନ୍ ତେବେ ଭାରତର ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ନେଇ ଆଜିକାଲି ଚର୍ଚ୍ଚାରେ ଜୋର ଧରିଛି মা্তব ভারতের তিনোটি ঘরো টেলিকম কোম্পানি রিলান্স জিও এবং ভারতীয় এয়ারটেল এবং ভোডাফোন আইডিয়া দুই হাজার চব্বিশ জুলাই মাসে নিজ নিজের প্রিপেড এবং পোস্টপেড রিচার্জ প্লান র মূল্যটি বৃদ্ধি করেছেন লক্ষ লক্ষ গ্রাহক মধ্যে তীব্র অসন্তোষ প্রকাশ পাইছি তবে সেই মধ্যে বিএসএনএল এক বড় খুশি খবর আনিছে বিএসএনএল প্লান অনুযায়ী উনিশশো অন ট্রাটে যার বৈধতা তিনশো পঁয়ষট্টি দিন রহব ଏହି ପ୍ଲାଣ୍ଟ ଜରିଆରେ ୟୁଜନ୍ସକୁ ଛଅଶହ ଜିବି ହାଇସ୍ପିଡ଼୍ ଡାଟା ସହିତ ଦୈନିକ ଏକଶହ ଏସ୍ଏମ୍ଏସ୍ ମଧ୍ୟ ମିଳିବ ପରବର୍ତ୍ତୀ ଖବର ଜାଣନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲର ଦରଟି କେତେ ରହିଛି ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ହ୍ରାସ ପାଇ ଶହେ ଏକ ଟଙ୍କା ପାଞ୍ଚ ପଇସା ରହିଥିବା ବେଳେ ଡିଜେଲର ଦାମଟି ପ୍ରତି ଲିଟର ଭିଛ ବୟାନବେ ଟଙ୍କା ବାଷଠି ପଇସା ରହିଛି ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦରଟି ଅପରିବର୍ଦ୍ଧିତ ରହିଛି দিল্লি পেট্রোল লিটর পিছা চৌরানবে টঙ্কা বাহাতি পয়সা এবং ডিজেল দর সতী টঙ্কা বাষট্টি পয়সা রয়েছে মুম্বাই পেট্রোল লিটর পিছা শে তিনা চৌরাশ পয়সা থাকে ডিজেল লিটর পিছা অনানব্বই টঙ্কা সতানব্বই পয়সা রয়েছে সেইপর কলকাতার পেট্রোল দর শে চারি টাকা পঞ্চানব্বই পয়সা বেড়ে ডিজেল দর একানব্বই টঙ্কা ছি পয়সা রয়েছে পরবর্তী খবর বর্ষা এবং বজ্রপাত নেই ওডার তিনটি জেলা কু অরেঞ্জ ওয়ার্নিং তেমন ভুবনেশ্বর সমেত ওড়িশার তিনোটি জেলার বর্ষা এবং বজ্রপাত হওয়া নিয়ে মঙ্গলবার অরেঞ্জ ওয়ার্নিংটি জারি করাছি এই জেলগগুলো মধ্যে রয়েছে নয়াগড় বলাঙ্গির এবং খোর্ধা আগামী তিন ঘণ্টা মধ্যে এইসব জেলার সামান্য মধ্যম ধরণের বর্ষা এবং বজ্রপাতর সম্ভাবনা রয়েছে ଫୋମବର୍ଦ୍ଧୀ ଖବର ଓ ଏସ୍ଏସ୍ସି ପକ୍ଷରୁ ବଡ଼ ଘୋଷଣା ସେପ୍ଟେମ୍ବର ଦୁଇରେ ହେବ ଏଟିଓର ଲିଖିତ ପରୀକ୍ଷା ତେବେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦ ଲିଖିତ ପରୀକ୍ଷାକୁ ନେଇ ଏବେ ଆସିଛି ଏକ ବଡ଼ ଅପଡ଼େଟ୍ ଏ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ଏକ ସୂଚନାଟି ଜାରି କରାଯାଇଅଛି ଆସନ୍ତା ମାସ ଦୁଇ ତାରିଖ ଦିନ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା ଡିଗ୍ରୀ ଦୁଇ ହଜାର ଚବିଶ ପଦରୁ ଲିଖିତ ପରୀକ୍ଷାଟି ଅନୁଷ୍ଠିତ ହେବାକୁ ଯାଉଛି ପରବର୍ତ୍ତୀ ଖବର ବିହାର ସବୁଠାରୁ ମହଙ୍ଗା ବଜାର ଓଡ଼ିଶାର ମୁଦ୍ରାସ୍କିତ ପାଞ୍ଚ ପରସେଣ୍ଟ ତଳେ ତେବେ ଚଳିତ ବର୍ଷ ଜୁଲାଇରେ ରାଜ୍ୟରେ ଖୁଚୁରା ମୁଦ୍ରାସ୍କିତ ସ୍ଥିତିରେ ବଡ଼ ଧରଣର ସୁଧାର ଘଟିଅଛି ସାଧାରଣତଃ ସାତ ପ୍ରତିଶତରୁ ଅଧିକ ରହୁଥିବା ଏହି ମୁଦ୍ରାସ୍କିତ ହାରଟି ପ୍ରଥମ ଥର ପାଇଁ ପାଞ୍ଚ ପ୍ରତିଶତରୁ କମ୍ ହୋଇଛି ଜୁଲାଇରେ ରାଜ୍ୟର ମୁଦ୍ରାସ୍କିତ ଚାରି ପଏଣ୍ଟ ତେୟାଅଶୀ ପ୍ରତିଶତ ହ୍ରାସ ପାଇଛି ଆଉ ଏକ ଆଶ୍ୱସ୍ତିର ବିଷୟ ହେଉଛି ଓଡ଼ିଶାରେ ଆଉ ଦେଶରେ ସବୁଠାରୁ ମହଙ୍ଗା ଖୁଚୁରା ବଜାର ହୋଇପାରିବ ନାହିଁ ପରବର୍ତ୍ତୀ ଖବର ରାଜସ୍ଥାନରେ ଭୟଙ୍କର ବର୍ଷା ଗଲାଣି କୋଡ଼ିଏ ଜଣଙ୍କର ଜୀବନ ତେବେ ରାଜସ୍ଥାନରେ ଶନିବାରରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ କୋଡ଼ିଏ ଜଣଙ୍କର ପ୍ରାଣ ହଟିଛି ବର୍ଷାରେ ଜୟପୁର କରାଉଲି ସୋନାଇ ମେଦାପୁର ଏବଂ ଦୌସା ଭଳି ଜିଲ୍ଲାର ଅଧିକାଂଶ ସ୍ଥାନ ଏବେ ଜଳମଗ୍ନ ହୋଇପଡ଼ିଛି ଏହି ପରିପ୍ରେକ୍ଷୀରେ ଏହି ଜିଲ୍ଲା ଗୁଡ଼ିକରେ ସୋମବାର ଠାରୁ ସମସ୍ତ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ଘୋଷଣା କରାଯାଇଅଛି ପରବର୍ତ୍ତୀ ଖବର ହିଣ୍ଡେନବର୍ଗ ମାମଲାରେ ସରକାର ହସ୍ତକ୍ଷେପ କରିବେ ନାହିଁ ତେବେ ଭାରତର ପ୍ରତିଭୂତି ଏବଂ ବିନିମୟ ବୋର୍ଡ଼ ମୁଖ୍ୟ ମାଧବୀପୁର ଭୋଜକୁ ଟାର୍ଗେଟ୍ କରି ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ଯେଉଁ ରିପୋର୍ଟଟି ଜାରି କରିଛି ସେଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ ନାହିଁ ଅର୍ଥନୈତିକ ବ୍ୟାପାର ସଚିବ ଅଜୟ ସେଠ ସ୍ପଷ୍ଟ କରିଛନ୍ତି ଯେ ଏ ମାମଲାରେ ସରକାରଙ୍କୁ କିଛି ବି କରିବାର ନାହିଁ ସେ ବି ତରଫରୁ ଏବେ ପ୍ରତିକ୍ରିୟା ଦିଆଯାଇଅଛି ସେବିର ମୁଖ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ବୋଲି ସେ କହିଛନ୍ତି ହିଣ୍ଡେନବୋରୁ କରିଥିବା ନିର୍ଦ୍ଦିଷ୍ଟ ଅଭିଯୋଗରୁ ଗୋଟିଏ ଗୋଟିଏ ଉତ୍ତର ଦେଇଛନ୍ତି ସେ ବି ମୁଖ୍ୟ ଗତକାଲି ରାତିରେ ତାଙ୍କର ଉତ୍ତର ଉପରେ ପ୍ରତିକ୍ରିୟା ରଖି ହିଣ୍ଡେନବୋରୁ କହିଥିଲା ଯେ ମେଧାବୀ ନିଜର ଉତ୍ତରରେ ଅନେକ କଥା ଏବେ ସ୍ୱୀକାର କରିଛନ୍ତି ପୁରୀ ଖବର ଏହିସବୁ ସ୍ଥାନରେ ପ୍ରବଳ ରାତି ପ୍ରବଳ ବର୍ଷା ପାଣିପାଗ ବିଭାଗର ସତର୍କ ସୂଚନା ଜାରି ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଦେଶର ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏ ନେଇ ଆଇଏମ୍ଡି ସତର୍କ ସୂଚନାଟି ଜାରି କରିଛି ଏହି ସପ୍ତାହ ଉତ୍ତର ଭାରତରେ ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ ରାଜସ୍ଥାନ ପଞ୍ଜାବ ହରିୟାଣା ଚଣ୍ଡିଗଡ଼ ଦିଲ୍ଲୀ ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରେ ଏବେ ବର୍ଷାଟି ଲାଗି ରହିବ ଆଇଏମ୍ ଡି ରାଜସ୍ଥାନ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ପାଇଁ ପ୍ରବଳ ବର୍ଷାର ଚେତାବନୀଟି ଜାରି କରିଛି ପରମ୍ବର୍ତ୍ତୀ ଖବର ଦୁଇ ହଜାର ଛତିଶ ସୁଦ୍ଧା ଭାରତରେ ଜନସଂଖ୍ୟା ଶହେ ବାଉନ ପଏଣ୍ଟ ଦୁଇ କୋଟି ହେବ ତେବେ ଦୁଇ ହଜାର ଛତିଶ ସୁଦ୍ଧା ଭାରତର ଜନସଂଖ୍ୟା ଶହେ ବାଉନ କୋଟିରୁ ଏବଂ ଅଧିକ ହେବାକୁ ଯାଉଛି ପରିସଂଖ୍ୟାନ ମନ୍ତ୍ରଣାଳୟ ଦେଶର ଜନସଂଖ୍ୟା ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରକାଶ କରିଛି ଆଗାମୀ ଦିନରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଥିବା ଲିଙ୍ଗାନୁପାତରେ ସୁଧାର ଆସିବାକୁ ଯାଉଛି ଦୁଇହଜାର ଏଗାରରୁ ମହିଳାଙ୍କ ସଂଖ୍ୟା ଅଠଚାଳିଶ ପଏଣ୍ଟ ପାଞ୍ଚ ପରସେଣ୍ଟରୁ ବଢ଼ି

পরবর্তী খবর শহে বন্দে ভারত ট্রেন্রে মরামতি উৎপাদন টেণ্ডর বাত কলা ভারতীয় রেলবাই তে ভারতীয় রেলবাই পক্ষ অধিক রুট্রে বন্দে ভারতীয় ট্রেনটি চলাইব প্রস্তুত জারি করা করাছি এই সময় এক বড় খবর আসুছে যে রেলবাই র শহে আলুমিনিয়ম বডি বন্দে ভারতীয় ট্রেন উৎপাদন তথা রক্ষণাবেক্ষণ পরে তিরিশ হাজার কোটি টাকা মূল্যের টেন্ডর করে দিয়া যাই ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଆଲୁଷ୍ଟମ୍ ଇଣ୍ଡିଆର ପରିଚାଳନାଙ୍କ ନିର୍ଦ୍ଦେଶକ ଆଲିଭର ଲୋଏସନ୍ର ସୂଚନାଟି ଦିଆଯାଇଅଛି ତେବେ କମ୍ପାନୀ ଦେଶରେ ବହୁ ବିନିଯୋଗ କରିଛି ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ଆସିଲା ଇଣ୍ଡିଆ ର୍ୟାଙ୍କିଙ୍ଗ୍ ଦୁଇ ହଜାର ଚବିଶର ତାଲିକା ତେବେ ଦେଶର ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ ଏଥିରେ ର୍ୟାଙ୍କିଙ୍ଗ୍ କରାଯାଇଥିବା ବେଳେ ଚଳିତ ବର୍ଷ ଷୋହଳଟି କ୍ୟାଟେଗୋରୀରେ ର୍ୟାଙ୍କିଙ୍ଗ୍ କରାଯାଇଅଛି ଓଭରଅଲ୍ କାଟାଗୀର ଓଡ଼ିଶା ରହିଛି ତିନି ଅନୁଷ୍ଠାନ ଦୁଇଟି ପାହାଚ ଉପରକୁ ଉଠି ଚବିଶ ନମ୍ବରରେ ଶୋଆ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଅଠେଇଶରେ କିଟ୍ ଏବଂ ଚଉତିରିଶ ନମ୍ବରରେ ନିଟ୍ ରାଉରକେଲା ରହିଛି ସେହିଭଳି ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ ଶୋଆ ଚଉଦ ନମ୍ବର ରହିଥିବା ବେଳେ କିଟ୍ ପନ୍ଦର ନମ୍ବରରେ ରହିଅଛି ଟପ୍ ପଚାଶ ସରକାରୀ ବିଶ୍ୱବିଦ୍ୟାଳୟ ବର୍ଗରେ ବୟାଳିଶ ନମ୍ବରରେ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛି ପରମ୍ବର୍ତ୍ତୀ ଖବର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଶକ୍ତ ଝଟକା ଏବେ ବଢ଼ିବ ନାହିଁ ଦରମା তেম দেশে নয় সরকার আসবেন সংসদরে আগত হয়েছি প্রথম বজেট বজেট উপস্থাপন করেছেন অর্থমন্ত্রী নির্মলা সীতারমণ মোদী সরকার তৃতীয় পাড়ি প্রথম বজেট্রে অনেক গুরুত্বপূর্ণ বিষয় প্রত্যেক দিয়ে যাই বজেট্রে পেনশন এবং আয় করলে সামান্য পরবর্তন করা নয় ট্যাক্স লাভ ভালো কিছু নূতন নিম লু করা সহ কিছু সামগ্রী শস্তা হয়ে আও কিছু সামগ্ৰী মহগা মই তাৰ আশা কৰোঁ আজিৰ গুৰুত্বপূৰ্ণ খবৰ গুড়িক আপোনাৰ নিশ্চিত ভাৱে ভাল লাগি থাকি ভাল লাগি থাকে ভিডিঅ'কু গোটেই লাইক কৰোঁ এখন চেল কু সবসক্ৰাইব কৰিব বিলকবি ভুল আপোনালোক ভাল পাই স্বৰূপ ভিডিঅ' কুাৰ কৰি দে পি দেখা হ'ব লাটেষ্ট অপডেট্ৰে তেব পৰ্যন্ত বিদায় নেওচোন বন্দু মাতৃম টিক কেয়াৰ বাবাই